हाय हेलो जय जगन्नाथ स्वागत करछि तुमको ଗୋଟେ ନୂଆ ବ୍ଲଗ ଦେଖିପାରୁଥିବେ କିଏ ଚିହ୍ନିପାରୁଥିବେ ଭାଇ ତ ଚାଲିଛି ଗାଡ଼ି ଫାଡ଼ି ନାହିଁ କିଏ ଦେଖିପାରୁଥିବ ମୁଣ୍ଡ ଚୁଟି ବି ନାହିଁ ତ କେତେ ସୁନ୍ଦର ଆଜି ଆକାଶଟା ହେଇଛି ଦେଖ ଦେଖ ଏଇଠିକି ଦେଖ ପୁରା ଆକାଶଟା ହେଇଛି ପୁରା ବାଦଲ ପୁରା ତଳକୁ ଚାଲି ଯାଇଛି ଦେଖିପାରୁଥିବ ପାଖର ଛାଇ ପାଖର ନା ଦେଖିପାରୁଛ ଦି ଜଣ ପୁରା ପୁରା ମାରପିଟ ଲାଗିଯାଇଛି ମାନେ ଯେ ତୁ ଆଜି ମୁଁ ଆଜି ଖରା କରିବି ତୁ ଆଜି ବର୍ଷା କରିକି ଚାଲିଛ ତ ଏଇଠି ଦେଖିପାରୁଥିବ ମୁଁ ବି ଚାଲି ଚାଲିକି ଯାଉଛି ଦେଖିପାରୁଥିବ ଯେଉଁମାନେ ଭାବୁଛ ୟାର କିଛି କହିପାରୁନି ବ୍ଲଗ୍ କେନେ କରୁଛୁ ଆରେ ୟାର ଫାଷ୍ଟ ଏବେ ଜଷ୍ଟ ବ୍ଲଗ୍ ଆରମ୍ଭ ଚ୍ୟାନେଲ୍ ମାନେ ଆଗରୁ ମୋ ଚ୍ୟାନେଲ୍ ଥିଲା ଫାଇନ୍ ଟପ କମେଡ଼ି 1.0 ଆଉ ଜାଣିଥିବ ଯିଏ ବି ମୋତେ ସବସ୍କ୍ରାଇବ୍ କରିଥିବ ଚ୍ୟାନେଲ୍ଟା ଏଇସବୁ ସ୍ୟାଡ୍ ଭିଡ଼ିଓ ଏବେ ଦେଖିପାରୁଥିବ ଏଠି ବସିକି ଭାଇ ପବନ ଖାଉଛି ଏ ଆମ ଗାଈମାନେ ବି ଚାଲିଛନ୍ତି ସେମାନେ ବି ପବନ ଖାଇତେ ଇଚ୍ଛା କରୁଛନ୍ତି ପାଇଁ ଦେଖ ସବୁ ଠିଆ ହେଇଛନ୍ତି ଜଣେ କହୁଛନ୍ତି ତୁ ଠିଆ ହେଇ ପବନ ଖାଇବୁ ମୁଁ କିସ ଖାଇବିନି ମୋର ବି ତ ଗୋଟେ ମନ ଅଛି ତ ୟାର ଏତେବେଳେ କିସ କାହା ଲାଇଫ୍ର ହବ କେତେବେଳେ କେହି ବି ମାନେ ଜୋର କରି କହିପାରିବେନି ଯେ ତୋ ଲାଇଫ୍ର ଆଜି ତୁ ଏତେ ଆଗକୁ ଯିବୁ ଏତେ ପଛକୁ ଯିବୁ ସେଇଟା କେହି କିଛି କହିପାରିବେନି ତେବେ ଯେଉଁଟା ହବାର ଥିବ ନା ସେଇଟା କେବଳ ଭଗବାନ ହିଁ ଜାଣିଥିବ ଏମିତି ଦେଖୁଥିବ ୟାର ହଠାତ୍ ତ ୟାର ଯେଉଁମାନେ ବି ବ୍ଲଗ୍ ଦେଖୁଛ ତ ଯେଉଁମାନେ ଭାବୁଥିବ ମିଷ୍ଟର ବିଶ୍ୱପ୍ରକାଶ ଯେଉଁ ଆଇଡ଼ିଟା ଥିଲା ମୋର ସେଟାରେ ଏବେ କି ମୁଁ ଭିଡ଼ିଓ ପୋଷ୍ଟ କରୁନାହିଁ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ସେ ଚ୍ୟାନେଲଟା ଏବେ ମୁଁ ବନ୍ଦ କରିଦେଇଛି ମାନେ ଅନ୍ ଅଛି ଯେହେତୁ ଖାଲି ଫଟୋ ଆଉ ଷ୍ଟୋରି ଏକା ଦେଉଛି ମାନେ ଆଉ ଗୋଟେ ମିଷ୍ଟର ବିଶ୍ୱପ୍ରକାଶ 2.0 ଗୋଟେ ଖୋଲିଛି ସାଇଡ଼ରେ ଏବେ ସବୁ ଭିଡ଼ିଓ ମୁଁ ପୋଷ୍ଟ କରି ଚାଲିଛି ତ ୟାର କହିନି ଆଉ କି ସମୟ ମାନେ ମୁଁ ପାର୍ଟିରେ ଯାହା ପାରୁଛି ଯାହା କହିହେଉଛି ମୁଁ ତ ଆଉ ଆମ ଉଦିତ ଭାଇ ନୁହେଁ ଯେ ତାକୁ ସବୁ ଗାନେ ଗାନେ ଦେଇ ଶୁଣିବେ ଦେଇ ସେମାନେ ନିଜେ କପି କରିକି କହିବେ ମୁଁ ତ ସେମିତି ମୋ ଭାଇ ତ ଗାଇସ୍ ରହୁଛି ଭିଡ଼ିଓଟା ଭଲ ଲାଗିଲା ପାଇଁ ମୁଁ ଚାଲ ଆଜି ତୁମମାନଙ୍କୁ ଟିକେ ଆମ ବିଲ ଭିଉ ଟିକେ ଦେଖିଦେଉଛି ତ ଜୟ ଜଗନ୍ନାଥ ଜୟ ଶ୍ରୀରାମ ଯଦି ଟିକେ ଭଲ ଲାଗିଥିବ ନା ଟିକେ ଖାଲି ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଆଉ ପାରିବ ଯଦି ଟିକେ ଗୋଟେ ବେଲ୍ ଆଇକନ୍ ଦବାଇକି ସବସ୍କ୍ରାଇବ୍ କରିଦେବ ଜୟ ଜଗନ୍ନାଥ ରହୁଛି।